ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ଆଣ୍ଡ ନମସ୍କାର। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋଲ୍ ପାଥ୍ ହିଲିଂ ୱିଥ୍ ମଞ୍ଜୁଶ୍ରୀ ଆଚାର୍ଯ୍ୟକୁ। ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ ମୁଁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମୁଁ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ସମସ୍ତେ ଆପଣଙ୍କ ପରିବାର ସହିତ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଆପଣ ଯାହା ଚାହୁଁଛନ୍ତି, ସବୁ କାମରେ ଆପଣଙ୍କୁ ସକ୍ସେସ୍ ମିଳୁ। ତାହେଲେ ମୁଁ ଆଜି ଜନ୍ମାଷ୍ଟମୀ ପାଇଁ ଆପଣମାନଙ୍କୁ କିଛି କହିବି। ଆପଣ ସେଇ ସବୁ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଫିଲ୍ ହେବ, ଆପଣ ବହୁତ ଖୁସି ମଧ୍ୟ ଅନୁଭବ କରିବେ। ତାହେଲେ ଆପଣ କ'ଣ କରିବେ? ଶ୍ରୀକୃଷ୍ଣଙ୍କର କେତୋଟି ନାମ କହୁଛି, ଆପଣ ସେଇଟାକୁ ଜପ କରନ୍ତୁ। ଆଉ ଗୋଟିଏ ପ୍ରାର୍ଥନା ମଧ୍ୟ କହିବି, ସେଇଟାକୁ 108 ଥର ପଢ଼ନ୍ତୁ। ଆଉ ଗୋଟିଏ ନାମ କହିବି, ଯେଉଁଟାକି ଆପଣ ଯଦି 108 ଥର ପଢ଼ିବେ, ତାହେଲେ ଦେଖିବେ ଆପଣ ଯାହା ଚାହୁଁଛନ୍ତି, ତାହା ନିଶ୍ଚୟ ଭଗବାନ ଶ୍ରୀକୃଷ୍ଣ ଆପଣଙ୍କୁ ପ୍ରଦାନ କରିବେ। ତାହେଲେ ଶ୍ରୀକୃଷ୍ଣର କେତୋଟି ନାମ କହୁଛି, ଆପଣ ଶୁଣନ୍ତୁ। ହରି, କେଶବ, ଶ୍ରୀଧର, ଜନାର୍ଦ୍ଦନ, ପଦ୍ମନାଭ, ବେଦଗର୍ଭ, ବାମନ, ବାସୁଦେବ, ପୁଣ୍ଡରୀକାକ୍ଷ, ଏମିତି କେତୋଟି ନାମ ଅଛି, ଯେଉଁଟାକୁ ଆପଣ ଆଜି ଦିନ ଭିତରେ ଜପ କରନ୍ତୁ। ଆଉ ସବୁ କଲା ପରେ ମଧ୍ୟ ଆପଣ ରାଧେ ରାଧେ ନାମକୁ 108 ଥର ପଢ଼ନ୍ତୁ। ମନେ ରଖନ୍ତୁ, ରାଧେ ରାଧେ ଏହି ନାମକୁ ଆପଣ 108 ଥର ପଢ଼ନ୍ତୁ। ଆପଣ ଯଦି ହେବ, ଆପଣଙ୍କ ପରିବାର ସହିତ ମିଶିକି ପଢ଼ନ୍ତୁ, ମିଶିକି ଜପ କରନ୍ତୁ। ଦେଖିବେ ଆପଣ ବହୁତ ଖୁସି ଫିଲ୍ କରିବେ ଆଉ ଆପଣଙ୍କ ଆଗକୁ, ଆପଣଙ୍କ ପାଖକୁ ସକ୍ସେସ୍ ନିଶ୍ଚୟ ଆସିବ। ଆଉ ଗୋଟିଏ ପ୍ରାର୍ଥନା କହିବି, ଆପଣ ସେଇଟା ମଧ୍ୟ ଆପଣ ଆଜି ଚାଣ୍ଟ କରନ୍ତୁ, ଜପ କରନ୍ତୁ 108 ଥର। ସେହି ପ୍ରାର୍ଥନାଟି ହେଉଛି, କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଏହି ପ୍ରାର୍ଥନାକୁ ମଧ୍ୟ ଆପଣ 108 ଥର ପଢ଼ନ୍ତୁ। ଦେଖିବେ ଭଗବାନ କୃଷ୍ଣଙ୍କ ବ୍ଲେସିଂସ୍ ଆପଣଙ୍କ ଉପରେ ରହିବ ଆଉ ଆପଣ ଯାହା ଚାହୁଁଛନ୍ତି, ତାହା ନିଶ୍ଚୟ ଆପଣ ପାଇବେ। ଏହିପରି ଭାବରେ ଆଜି ଆପଣ ଜନ୍ମାଷ୍ଟମୀ ପାଳନ କରନ୍ତୁ, ଶ୍ରୀକୃଷ୍ଣଙ୍କୁ ପୂଜା କରନ୍ତୁ। ଦେଖିବେ ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ସବୁବେଳେ ରହିବ। ଆପଣ ନିଶ୍ଚୟ ସବୁ କାମରେ ସକ୍ସେସ୍ ପାଇବେ, ଆପଣଙ୍କର ଉନ୍ନତି ହେବ। ରହିଲି, ନମସ୍କାର। ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ ଶୀଘ୍ର ହିଁ ଆସିବି।